ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 13 ଭାରତୀୟ ହେଲେ ନିଖୋଜ। ଓମାନରେ ତେଲ ଟ୍ୟାଙ୍କର ବୁଡ଼ି ଏଭଳି ଘଟଣା ଘଟିଥିବା ସୂଚନା ଅଛି। ତେବେ କୁହାଯାଉଛି, କୋମୋରିଆନ ଅଭିମୁଖେ ଯାଉଥିବା ଏହି ଟ୍ୟାଙ୍କର ବୁଡ଼ିଯିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଓମାନ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନ ମ୍ୟାରିଟାଇମ୍ ସିକ୍ୟୁରିଟି ସେଣ୍ଟର ପକ୍ଷରୁ ଏନେଇ କିଛି କୁହାଯାଇ ନାହିଁ। ତେବେ ବୁଡ଼ିଯାଇଥିବା ଟ୍ୟାଙ୍କରର ନାଁ ପ୍ରେଷ୍ଟିଜ ଫାଲକନ ରହିଥିବା ବେଳେ ସେଥିରେ 13 ଜଣ ଭାରତୀୟ ଓ 3 ଜଣ ଶ୍ରୀଲଙ୍କା ନାଗରିକ ରହିଥିଲେ। ଓମାନର ପୋର୍ଟ ଟାଉନ ଦୁଗମଠାରୁ 25 ନାଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଯାଇଛି। ସେଠାରେ ରେସ୍କ୍ୟୁ ଅପରେସନ ଏବେ ଜାରି ରହିଥିବା ସୂଚନା ରହିଛି। ସେଭଳି ମିଳିଥିବା ତଥ୍ୟ ଅନୁସାରେ ତେଲ ଟ୍ୟାଙ୍କର ୟେମେନ ବନ୍ଦର ଆଡ଼କୁ ଯିବା ବେଳେ ଦୁକମ ପାଖରେ ଓଲଟି ପଡ଼ିଥିଲା। ଏହି ଔଦ୍ୟୋଗିକ ବନ୍ଦର ଦେଶର ଦକ୍ଷିଣ ପଶ୍ଚିମ ତଟରେ ରହିଛି। 2007ରେ ନିର୍ମିତ ଏହି ତେଲ ଟ୍ୟାଙ୍କର 117 ମିଟର ଲମ୍ବ ଜାହାଜ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।